ଆଜି ସକାଳୁ ଉଠି ଦେଖିଲା ବେଳକୁ ପ୍ରବଳ ବର୍ଷା ହେଉଥିଲା। ଆଉ ତା ସହିତ ପାଗ ପୁରା ଅନ୍ଧାର କରିକି ଥିଲା। ସାଙ୍ଗମାନେ ଆପଣମାନଙ୍କ ଭିତରୁ କେତେ ଜଣଙ୍କୁ ବର୍ଷା ପାଗରେ ଶୋଇବା ପାଇଁ ବେଶୀ ଭଲ ଲାଗେ କମେଣ୍ଟରେ ନିହାତି ଜଣାଇବେ। ଆଉ ଏପଟେ ସକାଳେ ଖାଇବାରେ ମୁଁ ଗୋଟେ ଅଣ୍ଡା ନେଇକି ତାକୁ ସିଝେଇକି ଭାଜି ଦେଇଥିଲି। ତା ସହିତ ମୁଢ଼ି ତରକାରୀ ଆଉ କିଛି ଗଜା ମୁଗ ବୁଟ ଗାଜର ଏମିତି ମାଆକୁ ଖାଇବାକୁ ଦେଇ ଦେଇଥିଲି। ମୋତେ ମୁଢ଼ି ଖାଇବାକୁ ଭଲ ଲାଗେନି, ସେଥିପାଇଁ ପୂର୍ବଦିନ ରାତିରେ କିଛି ରୁଟି ରହିଯାଇଥିଲା, ତାକୁ ଟିକେ ତେଲ ପକାଇ ଗରମ କରିଦେଇଥିଲି। ସାଙ୍ଗମାନେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି ନା? ଯଦି କରିନାହାନ୍ତି ତାହେଲେ ପ୍ଲିଜ୍ ଦୟାକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏପଟେ ମୋର ତେଲ ଦିଆ ରୁଟି ମାନେ ପରଟା ରେଡ଼ି ହେଇଗଲା। ଆଉ ପରଟା ସହିତ ସନ୍ତୁଳା ମୁଁ ଖାଇକି ମୁଁ ଟିକେ ଶୋଇ ପଡ଼ିଥିଲି, କାରଣ ଏ ଥଣ୍ଡା ଥଣ୍ଡା ପାଗରେ ସାଙ୍ଗମାନେ ଆପଣମାନେ କହିଲେ ଶୋଇବାକୁ ଇଚ୍ଛା ହବନି। ଆଉ ମୁଁ ଟିକେ ଶୋଇକି ଉଠିଲା ବେଳକୁ ମା ଶାଗ ବାଛୁଥିଲା, ସୁନସୁନିଆ ଶାଗ। ମା ସହିତ ମିଶି ମୁଁ ଶାଗ ବାଛି ଦେଇଥିଲି, ତାପରେ ମା ଶାଗ ବନେଇ ଦେଇଥିଲା। ଆଉ ଆଜି ଆମର ଖରାବେଳେ ଖାଇବାରେ ହେଇଥିଲା ମାଛ ତରକାରୀ, ତା ସହିତ ସୁନସୁନିଆ ଶାଗ ଆଉ ଘାଣ୍ଟ, ତା ସହିତ ଚିକେନ୍। ଆଉ କ'ଣ ସାଙ୍ଗମାନେ, ପେଟ ତ ଖାଇଦେଲୁ ଆଉ। ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ।